ଫ୍ରେଣ୍ଡସ୍, ମାଟି ହାଣ୍ଡି ପାଣି ପିଅନ୍ତୁ ଆଉ ନିରୋଗୀ ରୁହନ୍ତୁ। ଏକ ନମ୍ବରରେ ହୃଦୟକୁ ସୁସ୍ଥ ରଖିବା ପାଇଁ ମାଠିଆରେ ପାଣି ପିଅନ୍ତୁ, ଏହାଦ୍ୱାରା ହୃଦ୍ରୋଗରୁ ମୁକ୍ତି ମିଳେ। ଦୁଇ ନମ୍ବର, କୌଣସି ପ୍ଲାଷ୍ଟିକ୍ ବୋତଲ ଅଥବା ପ୍ଲାଷ୍ଟିକ୍ ଜିନିଷରେ ପାଣି ରଖିବା ଦ୍ୱାରା ପ୍ଲାଷ୍ଟିକ୍ର ଅଶୁଦ୍ଧ ଜୀବାଣୁ ପାଣିର ଗୁଣକୁ ପ୍ରଭାବିତ କରିଥାଏ। ତେଣୁ ସବୁବେଳେ ମାଠିଆରେ ପାଣି ରଖି ପିଇବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ନମ୍ବର ତିନି, ପ୍ରାକୃତିକ ଭାବେ ପାଣିକୁ ରଖିଥାଏ ମାଠିଆ, ଏଥିଲାଗି ଏସିଡ଼ିଟି ଏବଂ ଅନ୍ୟ ସମସ୍ୟା ଦୂର ହୋଇଥାଏ। ନମ୍ବର ଚାରି, ଫ୍ରିଜ୍ର ପାଣି ପିଇବା ସ୍ୱାସ୍ଥ୍ୟ ପାଇଁ ହାନିକାରକ। ଖରାରେ ଥଣ୍ଡା ପାଣି ପିଇବା ଦ୍ୱାରା ଗଳା ଦରଜ, ଥଣ୍ଡା, କାଶ, କଫ ପରି ସମସ୍ୟା ଦେଖାଦିଏ। ତେଣୁ ଫ୍ରିଜ୍ ପାଣି ନ ପିଇ ମାଠିଆ ପାଣି ପିଇବା ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ। ନମ୍ବର ପାଞ୍ଚ, ମାଠିଆ ପାଣି ପିଇବା ଦ୍ୱାରା ପେଟ ଭାରି ଲାଗିବା ସମସ୍ୟା, ଏସିଡ଼ିଟି, ଗ୍ୟାସ ସମସ୍ୟା ଦୂର ହୋଇଥାଏ। ନମ୍ବର ଛଅ, ସକାଳୁ ସକାଳୁ ମାଠିଆ ପାଣି ପିଇବା ଦ୍ୱାରା ଦୃଷ୍ଟିଶକ୍ତି ବୃଦ୍ଧି ପାଏ। ନମ୍ବର ସାତ, ଶ୍ୱାସରୋଗୀମାନଙ୍କ ପାଇଁ ମାଠିଆ ପାଣି ପିଇବା ଲାଭକାରୀ ହୋଇଥାଏ। ନମ୍ବର ଆଠ, ଆୟୁର୍ବେଦରେ ବିଶ୍ୱାସ କରାଯାଏ ଯେ ମାଟି ପାତ୍ରର ପାଣି ପିଇବା ଦ୍ୱାରା ଗ୍ରୀଷ୍ମ ଋତୁରେ ଶରୀରକୁ ଋତୁକାଳୀନ ରୋଗରୁ ରକ୍ଷା କରିହେବ। ନମ୍ବର ନଅ, ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ଏବଂ ମେଟାବଲିଜିମ୍ କ୍ଷମତା ମଧ୍ୟ ବଜାୟ ରଖିବାରେ ସକ୍ଷମ ହୋଇଥାଏ। ନମ୍ବର ଦଶ, ମାଟି ପାତ୍ରରୁ ପାଣି ପିଇବା ଦ୍ୱାରା ଶରୀରର ଅମ୍ଳତା କମିଯାଏ ଏବଂ ଏହାର କ୍ଷାରତ ବଢ଼ିଥାଏ, କାରଣ ମାଟି ପାତ୍ରରେ ଥିବା ଜଳର pH ସ୍ତର ସନ୍ତୁଳିତ ରହେ, ଯେଉଁଥିପାଇଁ ଅମ୍ଳତା କିମ୍ବା ପେଟ ଯନ୍ତ୍ରଣା ସହିତ ଅନେକ ସମସ୍ୟାରୁ ଆରାମ ମିଳିଥାଏ। ନମ୍ବର ଏଗାରରେ, ଫ୍ରିଜ୍ରୁ ସାଧାରଣତଃ ଥଣ୍ଡା ପାଣି ପିଇବା ଦ୍ୱାରା ଆମର ତୃଷ୍ଣା ଦୂର ହୁଏ ନାହିଁ, କିନ୍ତୁ ସୁରେଇ ବା ମାଟି ପାତ୍ରରୁ ପାଣି ପିଇବା ପରେ ଜଣଙ୍କର ଶୋଷ ମେଣ୍ଟିଥାଏ, କାରଣ ମାଟି ପ୍ରକୃତି ଆଲ୍କାଲିନ୍ ହୋଇଥାଏ। ନମ୍ବର ବାର, ଏହିପରି ଜଳ ପିଇବା ଦ୍ୱାରା କେବଳ ଶରୀରରେ ଥିବା ହର୍ମୋନ୍ ସନ୍ତୁଳିତ ରହେ ନାହିଁ, ବରଂ ଶରୀର ଉପରେ ବାର୍ଦ୍ଧକ୍ୟର ପ୍ରଭାବ ମଧ୍ୟ କମ୍ ଦେଖାଯାଏ। ନମ୍ବର ତେର, ଏହା ବ୍ୟତୀତ ଅନାବଶ୍ୟକ ଓଜନ ବୃଦ୍ଧିକୁ ମଧ୍ୟ ଏହା ରୋକିଥାଏ, ଯଦି ଆପଣ ମାଟି ପାତ୍ରରେ ପାଣି ରଖି ପିଇଥାନ୍ତି। ନମ୍ବର ଚଉଦ, ବିଶେଷ କରି ଗର୍ଭବତୀ ମହିଳା ଏବଂ ବୃଦ୍ଧମାନଙ୍କ ପାଇଁ ମାଟି ପାତ୍ର ପାଣି ପିଇବା ପୂରାପୂରି ନିରାପଦ ଅଟେ। ଫ୍ରେଣ୍ଡସ୍, ଖରାଦିନେ ସନ୍ଷ୍ଟ୍ରୋକ୍ ଏକ ସାଧାରଣ ସମସ୍ୟା, ଯାହା ଗ୍ରୀଷ୍ମ ଦିନେ ଅନେକ ଲୋକଙ୍କୁ ଆଘାତ ଦେଇଥାଏ। ମାଟି ହାଣ୍ଡିରେ ଥିବା ପାଣିରୁ ଭିଟାମିନ୍ ଓ ମିନେରାଲ୍ ଶରୀରର ଗ୍ଲୁକୋଜ୍ ସ୍ତରକୁ ବଢ଼ାଇବାରେ ସାହାଯ୍ୟ କରିବ ଏବଂ ଆପଣଙ୍କ ଶରୀରକୁ ଏକ କୋମଳ ଥଣ୍ଡା ମଧ୍ୟ ଦେବ। ତେଣୁ ଆପଣ ମାଠିଆ ପାଣି ପିଇବା ଦରକାର। ତା ଛଡ଼ା ଖରାଦିନେ ଫ୍ରେଣ୍ଡସ୍, ମାଠିଆ ପାଣି ବହୁତ ଥଣ୍ଡା ଲାଗିଥାଏ, ଆପଣଙ୍କୁ ଫ୍ରିଜ୍ ପାଣି ମୋଟେ ବି ଦରକାର ପଡ଼ିବନି, ମାଠିଆ ପାଣି ସେମିତି ବହୁତ ଥଣ୍ଡା। ଆଉ ଯେଉଁମାନଙ୍କର ଫ୍ରିଜ୍ ନାହିଁ, ଭାବୁଛନ୍ତି ଆମେ କିପରି ପାଣି ପିଇବୁ, ତ ଫ୍ରିଜ୍ କଥା ଆପଣ ମୋଟେ ବା ଚିନ୍ତା କରନ୍ତୁନି, ମୋଟେ ମୁଣ୍ଡରେ ପଶାନ୍ତୁନି, ଆପଣ ମାଠିଆର ପାଣି ପିଅନ୍ତୁ ଓ ସୁସ୍ଥ ରୁହନ୍ତୁ।